ଆପଣମାନେ ଦେଖୁଛନ୍ତି ସଚିନ ଅଫିସିଆଲ ନ୍ୟୁଜ୍ ଚ୍ୟାନେଲ୍। ଆପଣମାନେ ନ୍ୟୁ କରି ଯଦି ଭିଜିଟ୍ କରିଦେବେ ନିହାତି ସବସ୍କ୍ରାଇବ୍ କରିବେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣିପାରୁଥିବେ ଆଧାର ସିଡ଼ିଂ ଆପଣମାନେ କିନ୍ ଭାବରେ ଚେକ୍ କରିବେ ଆଜ୍ଞା। ଆପଣମାନେ ଆଧାର ସିଡ଼ିଂ ଆଧାର ସିଡ଼ିଂ ଯେନ୍ଟା ଆପଣମାନେ ବ୍ୟାଙ୍କରେ ଯାଇକରି କରିଥିଲେ କି ଅନଲାଇନ୍ ମାଧ୍ୟମରେ ନିଜର ଘରେ ବସିକରି କରିଥିଲେ ଆପଣମାନେ କିନ୍ ଭାବରେ ଦେଖିବେ ଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ହେଲେ ଆପଣମାନେ ନ୍ୟୁ କରି ଯଦି ଭିଜିଟ୍ କରିବେ ନିହାତି ସବସ୍କ୍ରାଇବ୍ କରିବେ ଯେ କୌଣସି ରିଲେଟିଭ୍ ଭିଡ଼ିଓ ଆପଣମାନଙ୍କୁ ପାଇପାରିବେ। ଆପଣମାନଙ୍କୁ ଆଜ୍ଞା କହି ରଖୁଛି ଯେ ଆପଣମାନେ ବ୍ୟାଙ୍କରେ ସିଡ଼ିଂ କରିଛନ୍ କେତେ ଦିନ ହେଲା ଲାଗି ଆପଣମାନେ ନିହାତି କମେଣ୍ଟ କରିବେ। ତ କମେଣ୍ଟ କରିବେ ଆଉ ଆପଣମାନେ ଦେଖି ନି ପାରୁଥିବେ ଆପଣମାନେ ଆମକେ କଣ୍ଟାକ୍ଟ କରିପାରିବେ କମେଣ୍ଟ ମାଧ୍ୟମରେ କହିପାରିବେ। ଆପଣମାନଙ୍କୁ ଫୁଲ୍ ସହଯୋଗ କରିମୁ ଆଜ୍ଞା। ଆପଣମାନେ ଯେକୌଣସି ବ୍ରାଉଜର ଟିକେ ଓପନ୍ କରିବେ ଆଜ୍ଞା ଆପଣମାନେ ଏଇନା ସର୍ଚ୍ଚ କରିନେବେ ଆଜ୍ଞା UIDAI ଆଜ୍ଞା UIDAI ଆଜ୍ଞା DAI ଉପରେ ସେଇଟାକୁ ଉପରେ ଆପଣମାନେ ଦେଖିପାରୁଥିବେ ଯେନ୍ଟା ଲେଖା ହେଇଛି ଆଜ୍ଞା UIDAI ଆପଣମାନେ ସେ ଉପରେ କ୍ଲିକ୍ କରିବେ ଆଜ୍ଞା। ସର୍ଚ୍ଚ କରି ସାରିଲା ପରେ ଆପଣମାନେ ଯେନ୍ଟା ପହଲା ସେଇଟା ହେଉଛି ଆଜ୍ଞା ମାଇ ଆଧାର ବୋଲିକରି ଆଜ୍ଞା। ଆପଣ ମାଇ ଆଧାର ଉପରେ ଆପଣମାନେ କ୍ଲିକ୍ କରିବେ। ମାଇ ଆଧାର ଯେନ୍ଟା ଲେଖା ହେଇଛି ସେ ଉପରେ କ୍ଲିକ୍ କରିବେ ଆଜ୍ଞା। ନେଟ୍ଟା ବହୁତ ସ୍ଲୋ ଚାଲିଛି ଆଜ୍ଞା। ଆଧାର ସାଇଟ୍ଟା ଯେନ୍ଟା ବହୁତ ସବସେ ସ୍ଲୋ ଚାଲିଛି। ଆପଣମାନେ ନ୍ୟୁ କରି ଯଦି ଭିଜିଟ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଏନ୍ତା ଇଣ୍ଟରଫେସ୍ଟା ଆପଣମାନଙ୍କୁ ମୋବାଇଲରେ ଦେଖିବାକୁ ପଡ଼ିବ ଆଜ୍ଞା। ଦିଶିବ ଆଜ୍ଞା। ଆପଣମାନେ କିନ୍ଟା ଛିଡ଼ଛାଡ଼ କରବାର ନାଇଁ ଆଜ୍ଞା। ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଆଜ୍ଞା। ଯେନ୍ଟା ଦେଖିପାରୁଥିବେ ଏନ୍ତା ଇଣ୍ଟରଫେସ୍ଟା ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ସ୍କ୍ରଲ୍ କରିବେ ତଳକୁ ଆସିବେ ସ୍କ୍ରଲ୍ କରିବେ ଆଜ୍ଞା। ସ୍କ୍ରଲ୍ କରିବେ ସ୍କ୍ରଲ୍ ଆସିବେ ତାପରେ ଗଲା ଆଜ୍ଞା ଆଧାର ଅପଡେଟ୍ ହିଷ୍ଟ୍ରି ଯେନ୍ଟା ଲେଖା ହେଇଛି ଆଜ୍ଞା। ଆପଣମାନେ ଯେନ୍ଟା ଦେଖିପାରୁଥିବେ ମୁଇଁ ଯେନ୍ଟା ମାର୍କ ଦେଇ ଦେଉଛେ ଆଧାର ଅପଡେଟ୍ ହିଷ୍ଟ୍ରି ଆଜ୍ଞା ଇ ଉପରେ ଆପଣମାନେ କ୍ଲିକ୍ କରବାକୁ ପଡ଼ବା। ଇ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ ଏନ୍ତା ଇଣ୍ଟରଫେସ୍ଟା ଆପଣମାନଙ୍କ ମୋବାଇଲରେ ଶୋ କରବା ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଏନ୍ତା ଇଣ୍ଟରଫେସ୍ଟା ଶୋ କରବା। ଆପଣମାନେ କେନ୍ତା ଯିବାର ନାଇଁ ଆଜ୍ଞା ଯେନ୍ଟା ଲଗ୍ଇନ୍ ଲେଖା ହେଇଛି ଆଜ୍ଞା ଦେଖିପାରୁଥିବେ ଯେନ୍ ଲଗ୍ଇନ୍ ବଟନ୍କେ ଆପଣମାନେ ଧୀରେ ସେ କ୍ଲିକ୍ କରିଦେବେ ଆଜ୍ଞା। ଲଗ୍ଇନ୍ ବଟନ୍ଟା ସେ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କାଣା ଇଣ୍ଟରଫେସ୍ଟା ଆସିବ ଦେଖିମା କାଣା ଅପଡେଟ୍ଟା ଅଛି। ତ ନେଟ୍ଟା ବହୁତ ସ୍ଲୋ ଚାଲୁଛି ଆଜ୍ଞା। ସେଥିର୍ଲାଗି ଆପଣମାନେ ଟିକେ ମୋବାଇଲରେ ଡେସ୍କଟପ୍ ସେଟ୍ କରିବେ ଟିକେ କରିବେ ଆଜ୍ଞା। ଏନ୍ତା ଇଣ୍ଟରଫେସ୍ଟା ଆସିବା ଏଣ୍ଟର ୟୋର ଆଧାର ନମ୍ବର ଆଜ୍ଞା। ଆପଣମାନେ ଆଧାର ନମ୍ବର ଉପରେ ଦେବେ ଆଜ୍ଞା। ଆଧାର ନମ୍ବର ଦେଲା ପରେ ତାପରେ ତଳକୁ କ୍ୟାପଚର କୋଡ୍ ଯେନ୍ଟା ସାଇଟ୍ରେ ଲେଖା ହେଇଛି ସେଟା ଦେଇଦେବେ ଆଜ୍ଞା। ସେଟା ଦେଲା ପରେ ଆପଣମାନଙ୍କୁ ଲଗ୍ଇନ୍ ୱିଥ୍ OTP ସେ ଉପରେ ଆପଣମାନେ କ୍ଲିକ୍ କରିବେ। ଗୋଟେ ମୋବାଇଲରେ ଗୋଟେ OTP ଆସିବା। ସେ OTP ଆପଣମାନେ ଫିଲ୍ କଲା ପରେ ଦେଖିପାରୁଥିବେ କେନ୍ତା ଇଣ୍ଟରଫେସ୍ଟା ଆସିବା ଆପଣମାନଙ୍କୁ ଦେଖି ଦେଉଛେ ଆପଣମାନେ। ତ ଆଧାର ନମ୍ବର ଆଉ କ୍ୟାପଚର କୋଡ୍ ତ ହେଲା OTPଟା ସେୟାର ନେଇ ଇଣ୍ଟରଫେସ୍ଟା ଆପଣମାନଙ୍କ ମୋବାଇଲରେ ପହଞ୍ଚି ପାରବା ଆଜ୍ଞା। ସାଇଟ୍ରେ ଯେନ୍ଟା ଲେଖା ହେଇଛି ଆଜ୍ଞା ଦେଖାପାରୁଥିବେ ସାଇଟ୍ରେ ଗୋଟେ ଯେନ୍ ଆପଣ ନମ୍ବର ଯେନ୍ଟା ଆଧାର ନମ୍ବର ଦେଇଥିବେ ସେ ଉପରେ ଲୋଗୋ ଦିଶବା ଆଜ୍ଞା। ଦେଖିପାରିବେ ସେଟା ଆଧାର ନମ୍ବର ତଳକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆଜ୍ଞା। ସେ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କେନ୍ତା ଶୋ କରବା ଆପଣମାନଙ୍କୁ ମୁଇଁ ଦେଖି ଦେଉଛି। ଆପଣମାନେ ଦେଖିପାରୁଥିବେ ସେ ଉପରେ କ୍ଲିକ୍ କରିବେ କିଛି କରବାର ନାଇଁନ କ୍ଲିକ୍ କରିବେ ଆପଣମାନେ ଏନ୍ତା ଇଣ୍ଟରଫେସ୍ଟା ଦେଖିପାରିବେ ଆଜ୍ଞା। ଏଇଟା ଦେଖିଲେ ଆକ୍ଟିଭ୍ ଅଛି ସେଟା ମ୍ୟାପିଂ ସିଡ଼ିଂ ସେଟା ଫେଲ୍ ଅଛି ଆଜ୍ଞା। ଆର ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖାବାକୁ ଚାହିଁବି ଆଉ ଗୋଟେ ଯେନ୍ଟା ଏନ୍ତା ଦିଶଥିଲା ମୁଁ ସ୍କ୍ରିନସଟ୍କୁ ମାରିକି ରଖିଛି ଆଜ୍ଞା। ଯେନ୍ଟା ଆକ୍ଟିଭ୍ ଲେଖା ହେଇଛି ସେଟା ଫେଲ୍ ଲେଖା ହେଇଛି। ଆଉ ଗୋଟେ ଆମେ ଦେଖାବାକେ ଚାହିଁମା ଆମ ଭିଡ଼ିଓରେ ଦେଖିପାରୁଥିବେ ଇଟା ହେଲା କାନାଡା ବ୍ୟାଙ୍କ ଆକ୍ଟିଭ୍ ଅଛି ଆଜ୍ଞା। ପାସ୍ ଚିହ୍ନଟା ଯେନ୍ଟା ଦିଆଯାଇଛି ଆଜ୍ଞା ଦେଖିପାରୁଥିବେ କେନ୍ଟା ପାସ୍ ଚିହ୍ନ ଦିଆହେଇଛି ଏଇଟା ପାସ୍ ଚିହ୍ନ ଦିଆହେଇଛି ଦେଖିପାରିବେ ସେଟା ହେଲା ପାସ୍ ଚିହ୍ନ ଦିଆହେଇଛି। ଆପଣମାନେ ଚ୍ୟାନେଲ୍ ଭଲ ଲାଗିଲା ତ ନିହାତି ସବସ୍କ୍ରାଇବ୍ କର।